ଗୋଟିଏ ବ୍ରାହ୍ମଣ ପିଲାଟିଏ ରହୁଥିଲା। ତାର ନାଁ ଚକୁଳିଆ ପଣ୍ଡା। ସେଇ ଗାଁରେ ଚକୁଳିଆ ପଣ୍ଡା ଓ ତାର ମା ଦୁହେଁ ରହୁଥିଲେ। ପ୍ରତ୍ୟେକ ଦିନ ସକାଳେ ଚକୁଳିଆ ପଣ୍ଡା ଆଖପାଖ ଗାଁକୁ ଭିକ ମାଗିବାକୁ ଯାଏ ଏବଂ ତା ମା ପାଖ ପଡ଼ିଶାରେ କାମ କରେ। ଦିନଯାକର ପରିଶ୍ରମରୁ ଯାହା କିଛି ମିଳେ ତାକୁ ଖାଇ ମା ଓ ପୁଅ ଦୁହେଁ ଦିନ କଟାନ୍ତି। ମା, ମା, ଦେଲୁ ଦେଲୁ, କଣ ଦିଟା ଖାଇବାକୁ ଦେଲୁ, ଭାରି ଭୋକ ଲାଗିଲାଣି। ଖାଇସାରିଲେ ପୁଣି ଆର ଗାଁକୁ ଭିକ ମାଗି ଯିବାକୁ ପଡିବ। ବୋଉଲ, ଆଜିକାଲି ଯୋଉ ଖରା ହେଉଛି ନା, ଆ ଦ୍ୱିପହର ବେଳକୁ ଘରକୁ ନ ଫେରିଲେ କୋଉ ଗଛ ମୂଳରେ ପୁଣି ରହିବା ପାଇଁ ପଡିବ। ବାପାରେ, ଆଜି ଟିକେ ଅଧିକ ଭିକ ମାଗି ଆଣିଥାନ୍ତନି କି? ଆଜି କ୍ଷୀରି ଖାଇବା ପାଇଁ ଭାରି ଇଚ୍ଛା ହଉଛି। ହଁ ଯେ, ହେଲେ ଏବେ ଗାଁ ଲୋକେ ନା ନିତିଦିନ ଭିକ ଦଉନାହାନ୍ତି। ଆଉ କେହି କେହି ତ ଭିକ ନ ଦେଇ କବାଟ ଦେଇ ଦଉଛନ୍ତି, ଆଉ କେହି କେହି କେତେ କଥା କହୁଛନ୍ତି ଲୋ ମା। ମୋତେ ନା ଆଉ ଭିକ ମାଗି ଯିବାକୁ ବହୁତ ଖରାପ ଲାଗୁଛି। କଣ ବା ଆଉ ମା ପୁଅ ଦୁଇ ଜଣ କରିପାରିବା? ତୋ ବାପା ଥିଲା ବେଳେ ଜମିଦାର ଘର ଜମିକୁ ଚାଷ କରି ଚଳି ଯାଉଥିଲେ। ତୋ ବାପା ଚାଲିଗଲା ପରେ ଆମ ମା ପୁଅ ଦୁଇଟାର ଅବସ୍ଥା ନ କହିଲେ ନ ସରେ। ମା ଲୋ, ଆଉ ଦିଟା ଖାଇବାକୁ ଦେଲୁ। ମା, ମୁଁ ଏବେ ଯାଉଛି, ବହୁତ ଡେରି ହେଲାଣି। ହଁ, ଯା ଯା, ବେଳ ବୁଡିବା ଆଗରୁ ଲେଉଟି ଆସିବୁ। ଏତିକି କହି ମା ପୁଅ ଦୁହେଁ ସକାଳୁ ସକାଳୁ ଖାଇ ପିଇ ଯିଏ ଯା ବାଟରେ ଚାଲିଗଲେ। ଶୁଣ ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ, ଚକୁଳିଆ ପଣ୍ଡା ଆଜି କରୁଛି ବଖାଣ। ଆ ମାଗିବାଠୁ ହୀନ ନାହିଁ ଦବା ଠାରୁ ପୁଣ୍ୟ, ପଣ୍ଡା ପୁଅ ଭିକ ନେଲେ ହବ ତୁମ ପୁଣ୍ୟ, ଭାଇନା ହବ ତୁମ ପୁଣ୍ୟ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ପୁଅ ନେଇ ତାକୁ ଡାଲମା କରିବ। ଦେଖିଲୁ ଦେଖିଲୁ ଭଗିଆ ଭାଇ, ଇଏ ଆମକୁ ପୁଣ୍ୟ ପାଠ ଶିଖଉଛି, ଯେମିତି ଆମେ ଯେମିତି କିଛି ପୁଣ୍ୟ ବିଷୟରେ ଜାଣିନୁ। ଆଉ ପୁଣ୍ୟ ତିକଉତି, ପୁଣ୍ୟ ତେନା ଗୁଲ ତଲେ ଆମକୁ ଇଏ ପାତ ତିକଉତି। ଆକୁ ଆଦି ପାନେ ଦବା, ବୁଝିଲୁ ନା ମାଦିଆ? ଆକୁ ଆଦି ପାନେ ଦବା। ମା କରିବ ଦେଇଥିଲେ ନନା ପୁଅ ଦବ ଆଶୀର୍ବାଦ। ହଁ ହଁ, ତମ ୟାକୁ ଆଜି ପାନେ ଦବା। ଝିଅ ଭଲ ପାଠ ଯେ ପଢିବ, ଭଲ ପାଠ ଯେ ପଢିବ। ନ କହିଲା ବେଳକୁ ଇଏ ପୁଲା ଆମ ମୁଣ୍ଡ ଉପରେ ତଳିଲାନି। ଆ ଗୁଲ ଖାଉ ଖାଉ ଇଏ ମାତିଆ ଖାଇଲାନି ଆଉ। ଆଉ ନୁହେଁ ତ କଣ? ହଉ ରେ ବ୍ରାହ୍ମଣ ପୁଅ, ତୋର ଆଜି ଗୋଟେ କିଛି ଫଇସଲା କରିବା ପାଇଁ ପଡିବ। ଆଉ ତୁ ବ୍ରାହ୍ମଣ ହେଲେ ମୁଁ ପରା ବାରିକ। ଚିଡି ଚିଡି ହେଇ ଦେଲେ ଦେବୀ ଆଶୀର୍ବାଦ, ତମ ଶାଶୁ ତମ ମୁହେଁ ଖେଣ୍ଟିଆ ମାରିବ। ଭିକ ନ ଦେଇ ବୁଲା ବୋଉ କିଳିଲ କବାଟ, ଚକୁଳିଆ ପଣ୍ଡା ମନ ହେଲା ବହୁ କଷ୍ଟ। ଭିକ ଦିଟା ମିଳୁ ମା, ଭିକ। କଣ ହେଲା କିରେ ବ୍ରାହ୍ମଣ ପୁଅ? ଭିକ ଦିଟା ଦିଅନ୍ତନି କି ମା? ହେଇରେ, ଏତେ ବଡ଼ଟାଏ ହେଲୁଣି, କିଛି କାମ ଧନ୍ଦା ବି ତ କରୁନୁ, ଖାଲି ସକାଳ ହେଲେ ଭିକ ମାଗିବାକୁ ଚାଲି ଆସୁଛୁ। ଯା ଯା, ପଳା, ଆଜି ମୁଁ ଭିକ ଦେବିନି। ଅନୁକୂଳଟା ବିଗିଡ଼ି ଗଲା ଲାଗୁଛି, ଆଜି ଭିକ ଦିଟା ମିଳିବା କଷ୍ଟକର ହେଇଯିବ। ହଉ, ଆଗକୁ ଯାଏ। ଆର ସାହି ଜେନା ବହୁ ଦେଲା ଖାଇବାକୁ, ଶାଶୁ ତାର କୋଳେ ବସି ଗେଲ କରେ ତାକୁ, ବୌଦି ଗେଲ କରେ ତାକୁ। ଭିକ ଦିଟା ମିଳିବ ବାବୁ? ଭିକ ବାବୁ, ଭିକ ଦିଟା ଦିଅନ୍ତନି? ଘରେ ଖାଇବା ପାଇଁ କିଛି ବି ନାହିଁ। କଣ ଦିଟା ମିଳିଲେ ମୁଁ ନେଇଯିବି, ଘରେ ବୁଢୀ ମା ମୋର ବାଟ ଚାହିଁ ବସିଥିବ। ହେଁ, କଣ ଭିକ? ତୋ ବୁପା ରଖିଦେଇ ଯାଇଥିଲା ତ ଆଉ, ସେଇଥିପାଇଁ ପୁଅ ଆସିଛି ଭିକ ମାଗିବାକୁ। ମୁହଁକୁ ଲାଜ ନାହିଁ, ସକାଳୁ ସକାଳୁ ଚାଲି ଆସିଛି ଭିକ ମାଗିବାକୁ। ଯା ପଳା ପଳା, ଆଜି ଭିକ ଫିକ କିଛି ମିଳିବ ନାହିଁ ତତେ। ଆରେ ଏ ଗାଁ ଲୋକ ଆଉ ଭିକ ଦେଲା ଭଳିଆ ମତେ ଲାଗୁନି। ନା, ମତେ ଏବେ ଆର ଗାଁକୁ ଯିବା ପାଇଁ ପଡିବ। ଏଣିକି ଈଶ୍ୱର ଭରସା। ଚାଲି ଆସିଲ ଭିକ ମାଗିବାକୁ? ହଉ, ଆଉ କଣ ଭିକ ମିଳିଲା? ହେ ପ୍ରଭୁ, ଭୋକରେ ପେଟ ଜଳି ଯାଉଛି, କଣ ମୁଁ ଏବେ କରିବି? ନା ନା, ଶୀଘ୍ର ମୋତେ ଯାଇ ଆର ଗାଁକୁ ଯାଇ ଭିକ ମାଗିବାକୁ ପଡ଼ିବ। ଲାଗୁଛି ଆଗରେ ଗୋଟେ ପୋଖରୀ ଅଛି। ଭୋକରେ ବି ଆଉ ଚାଲିବା ପାଇଁ ଇଚ୍ଛା ହଉନି। ଯାଏ ପୋଖରୀ କୂଳରେ ଟିକେ ବିଶ୍ରାମ ନେବି। ଚକୁଳିଆ ପଣ୍ଡା ପୋଖରୀ କୂଳରେ ଥିବା ପକ୍କା ପାହାଚରେ ବସି ନିଜ କର୍ମକୁ ନିନ୍ଦୁଥାଏ ଆଉ କହୁଥାଏ, ଭୋକରେ ମୋ ପେଟ ଜଳି ଯାଉଛି, କ'ଣ କରିବି? ସେପଟେ ମୋ ମା ମୋତେ ବାଟ ଚାହିଁ ବସିଥିବ। କିଛି ଦିଟା ନ ନେଇ ହାତରେ ଗଲେ ବୁଢ଼ୀ ମାଟା ମୋର ଭୋକିଲା ରହିଯିବ। ନାଇଁ, ମୋତେ ଶୀଘ୍ର ଯାଇ ଆର ଗାଁରୁ କିଛି ଭିକ ମାଗିବା ପାଇଁ ପଡ଼ିବ। ଚକୁଳିଆ ପଣ୍ଡା ଏମିତି ନିଜ ସହ କଥା ହଉ ହଉ ତାର ନଜର ପୋଖରୀ ପାଣିରେ ପଡ଼ିଲା। ଆରେ, ଏ ପୋଖରୀ ପାଣି ତ କେତେ ସ୍ୱଚ୍ଛ ଆଉ ନିର୍ମଳ! ଇଚ୍ଛା ହେଉଛି ପୋଖରୀ ପାଣି ଦି ଅଞ୍ଜୁଳାକେ ପିଇ ଦିଅନ୍ତି। ଚକୁଳିଆ ପଣ୍ଡା ପୋଖରୀ ପାଣି ଅଞ୍ଜୁଳାଏ ଅଞ୍ଜୁଳାଏ ପିଉଥାଏ ଏବଂ ମନ ବୁଝେଇବା ପାଇଁ ସୁସ୍ୱାଦ ଖାଦ୍ୟର ନାମ କହୁଥାଏ। ଭାତ ଖାଉଁ, ଡାଲି ଖାଉଁ, ବେସର ଖାଉଁ, ଖିଚୁଡ଼ି ଖାଉଁ, କ୍ଷୀରି ଖାଉଁ। ସେଇ ପୋଖରୀରେ ସାକ୍ଷାତ ଗଙ୍ଗାମାତା ରହୁଥିଲେ। ଗଙ୍ଗାମାତା ଚକୁଳିଆ ପଣ୍ଡାର କଷ୍ଟ ସହି ନପାରି ଚକୁଳିଆ ପଣ୍ଡା କହୁଥିବା ଖାଦ୍ୟର ନାମ ଗୁଡ଼ିକ ଗୋଟିଏ ମାଟି ହାଣ୍ଡିରେ ପୂରେଇ ଚକୁଳିଆ ପଣ୍ଡା ପାଖକୁ ପଠାଇଦେଲେ। ଏବଂ ମାଟି ହାଣ୍ଡିଟି ଭାସି ଭାସି ଯାଇ ପକ୍କା ପାହାଚ ପାଖରେ ଲାଗିଲା। ଆରେ, ଏ ହାଣ୍ଡି ତ ଏଠି ନଥିଲା, ଏବେ ହଠାତ୍ କୁଆଡ଼ୁ ଆସିଲା? ଦେଖେ ସେ ହାଣ୍ଡିରେ କ'ଣ ଅଛି। ଆରେ ବାପରେ, ଏ ହାଣ୍ଡିର ତ ସେଇ ସେଇ ଖାଦ୍ୟ ଅଛି ଯେଉଁ ଖାଦ୍ୟର ନାମ ମୁଁ ଆଉ ଟିକେ ପୂର୍ବରୁ ନେଉଥିଲି। ଯାହା ହଉ, ଭଲ ହେଲା। ଏବେ ମୁଁ ପେଟ ପୁରା ଖାଏ, ତାପରେ ଯାଇ ଯାହା। ଆহ, ବଢ଼ିଆ ହେଇଛି। ଓ, ସତେ ଯେମିତି ଅମୃତ, କି ସ୍ୱାଦିଷ୍ଟ! ନା, ଆଉ ଖାଇ ହବନି, ମୋ ପେଟରେ ଆଉ ଜାଗା ନାହିଁ। ଏବେ ଏଇ ବଳକା ଖାଦ୍ୟ ମା ପାଇଁ ନେଇକି ଯିବି। ହଁ ହଁ ହଁ, ଭଲ ହବ। ମା ଏ ଖାଦ୍ୟ ଦେଖି ବହୁତ ଖୁସି ହେଇଯିବ। ଆଉ ଆଜି ବି ମାର କ୍ଷୀରି ଖାଇବା ପାଇଁ ବହୁତ ମନ ହଉଥିଲା। ଚକୁଳିଆ ପଣ୍ଡା ଘରକୁ ଯାଇ ଦେଖିଲା ତା ମା କାମ ସାରି ଘରକୁ ଆସିନାହିଁ। ବୋଧେ ମାର କାମ ସାରି ଆସିବାକୁ ଡେରି ହବ। ଯାଏ ଏ ହାଣ୍ଡିକୁ ନେଇ ଘର ଶିକାରେ ରଖିଦେବି ଆଉ ଶୋଇଯିବି। ଓহ, ଖାଦ୍ୟଟା ଆଜି ଭାରି ସ୍ୱାଦିଆ ହେଇଥିଲା। ସେପଟେ ବୁଢ଼ୀ ତାର କାମ ସାରି ଆସି ଦେଖେ ତ ପୁଅ କଣ ଶୋଇଯାଇଛି। ଆଃ, ଇଏ କି ବାସ୍ନା! ମୋ ପେଟ ପୁରି ଯାଉଛି। ହେଲେ ଏ ବାସ୍ନା ଆସୁଛି କୋଉଠୁ? ହାଣ୍ଡି, ଏ ହାଣ୍ଡି ପୁଅ କୋଉଠୁ ପାଇଲା? ଏଥିରେ ବୋଧେ ଖାଦ୍ୟ ଅଛି। ଯାଏ ଖୋଲିକି ଦେଖେ। ଉଁ ଆଃ, ଏତେ ଖାଦ୍ୟ! ଉଁ ଆଃ, ଓହ, ମୋ ପେଟ ପୁରିଗଲା। ଯାଏ ଶୋଇଯାଏ। ଆଉ ପେଟ ଭାରି ଭାରି ଲାଗୁଛି, କିଛି କାମ କରିହେବନି। ମା ପୁଅ ଦୁହେଁ ପେଟ ଟୁମାଟୁମ କରି ଆରାମରେ ଶୋଇଗଲେ। ଆଉ ସନ୍ଧ୍ୟା ହେଲା ପରେ ମା ପୁଅ ନିଦରୁ ଉଠି କଥା ହେବାକୁ ଲାଗିଲେ। ବୁଝିଲୁ ମା, ଆଜି ପାଖ ଗାଁରେ କେହି ବି ଭିକ ଦେଲେନି। ଭୋକରେ ମୋ ପେଟ ଜଳି ଯାଉଥାଏ। କ'ଣ କରିବି କ'ଣ କରିବି, କିଛି ବୁଦ୍ଧି ବାଟ ଦିଶୁନଥିଲା। ତାପରେ ଭାବିଲି ଖାଲି ହାତରେ କାହିଁକି ଯିବି, ଆଉ ଗୋଟେ ପାଖ ଗାଁକୁ ଯାଇ ଭିକ ମାଗି ଆଣିବି। ସେଇ ରାସ୍ତାରେ ଯାଉ ଯାଉ ଗୋଟିଏ ପୋଖରୀ ପଡ଼ିଲା। ପୋଖରୀ ହୁଡ଼ାରେ ଯାହା ସବୁ ଘଟିଥିଲା ଚକୁଳିଆ ପଣ୍ଡା ତା ମାକୁ ସବୁ କହିଲା। ଚକୁଳିଆ ପଣ୍ଡାର କଥା ଶୁଣି ତା ମା ଚକୁଳିଆ ପଣ୍ଡାକୁ କହିଲା, ବୁଝିଲୁ ପୁଅ, ଆମର ଭାଗ୍ୟ ଖୋଲିଗଲା। ଭଗବାନ ଆମର ଡାକ ଶୁଣିଲେ। କାଲି ପାଖରୁ ତୁ ଆଉ କଷ୍ଟ କରି ଭିକ ମାଗିବା ପାଇଁ ଯିବୁ ନାହିଁ। ଇଏ କଣ କହୁଛୁ ମା? ତାହେଲେ ଆମେ ଖାଇବା କଣ? କାଲି ସକାଳ ହେଲେ ତୁ ଗାଧୋଇ ପୁଣି ଥରେ ସେଇ ପୋଖରୀ କୂଳକୁ ଯିବୁ, ଆଉ ଠିକ୍ ସେମିତି ଅଞ୍ଜୁଳାଏ ଲେଖାଏ ପାଣି ପିଇ କହିବୁ ଭାତ ଖାଉଁ, ଡାଲି ଖାଉଁ, ଖେଚିଡ଼ି ଖାଉଁ। କଥାବାର୍ତ୍ତା ସାରି ହାଣ୍ଡିରେ ବଳିଥିବା ଖାଦ୍ୟକୁ ଖାଇ ମା ପୁଅ ଦୁହେଁ ଶୋଇଗଲେ। ସକାଳ ହେଲା। ଚକୁଳିଆ ପଣ୍ଡା ଗାଧେଇ ସଜବାଜ ହୋଇ ପୋଖରୀ ପାଖକୁ ଯିବା ପାଇଁ ପ୍ରସ୍ତୁତ ନେଲା। ଭାତ ଖାଉଁ, ଡାଲି ଖାଉଁ, ପୁରୀ ଖାଉଁ, କ୍ଷୀରି ଖାଉଁ। ପୁଣି ଥରେ ଗଙ୍ଗା ମାତା ପୋଖରୀରୁ ବାହାରି ଗୋଟିଏ ମାଟି ହାଣ୍ଡିରେ ସବୁ ଖାଦ୍ୟକୁ ରଖି କୂଳକୁ ଭସେଇ ଦେଲେ। ଚକୁଳିଆ ପଣ୍ଡା ହାଣ୍ଡିକୁ ଉଠାଇ ଦେଖିଲା ଆଉ ତାକୁ ଘରକୁ ନେଇଗଲା। ଏମିତି କିଛି ଦିନ ବିତିଗଲା। ଖାଇବା ପାଇଁ ଚକୁଳିଆ ପଣ୍ଡା ଭିକ ମାଗିବାକୁ ଗଲା ନାହିଁ, ଆଉ ତାର ମା ମଧ୍ୟ କାମ କରିବାକୁ ଗଲା ନାହିଁ। ଦିନକର କଥା, ଗଙ୍ଗା ମାତା କହିଲେ, ଆରେ ଏ ମା ପୁଅ ଦୁହେଁ ମାଗଣାରେ ଖାଇବାକୁ ପାଇ କାମ କରିବା ଭୁଲିଗଲେଣି। ଏମିତି ଯଦି ସବୁଦିନ ଚାଲିବ ତାହେଲେ ଏମାନେ ତ ଅଳସୁଆ ହୋଇଯିବେ। ନାଇଁ, ମୋତେ କିଛି କରିବାକୁ ପଡ଼ିବ। ଏମାନଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ସେପଟେ ଚକୁଳିଆ ପଣ୍ଡା ଭାତ ଖାଉଁ କହୁଥାଏ, ଏପଟେ ଗଙ୍ଗା ମାତା ହାଣ୍ଡିରେ ବିଧା ଭରି ଦେଉଥାନ୍ତି। ଚକୁଳିଆ ପଣ୍ଡା ଡାଲି ଖାଉଁ, ଖେଚିଡ଼ି ଖାଉଁ, ପୁରୀ ଖାଉଁ କହୁଥାଏ, ଆଉ ଗଙ୍ଗା ମାତା ବିଧା, ଗୋଇଠା, ଚାପୁଡ଼ା ଭରି ଦେଉଥାନ୍ତି। ତାପରେ ହାଣ୍ଡିକୁ କୂଳ ଆଡ଼କୁ ଭସି ଦେଉଥାନ୍ତି। ନିତିଦିନ ପରି ଚକୁଳିଆ ପଣ୍ଡା ଯେତେବେଳେ ପୋଖରୀ କୂଳରେ ହାଣ୍ଡି ଖୋଲି ଦେଖେ ତ ଆଉ କାହିଁ, ବିଧା, ଗୁଇଠା, ଚାପୁଡ଼ା ପୁରା ଧୁମ୍ ଦାମ କରି ନାଦିଗଲା। ଚକୁଳିଆ ପଣ୍ଡା ଏତେ ମାଡ଼ ଖାଇ ତାର ବୁଦ୍ଧି ବାଟ ପୁରା ଅନ୍ଧାର ହୋଇଗଲା। କଣ କରିବ, କଣ କରିବ? ହଠାତ୍ କିନା ହାଣ୍ଡିର ମୁହଁକୁ ବନ୍ଦ କରିଦେଲା, ଆଉ ସଙ୍ଗେ ସଙ୍ଗେ ମାଡ଼ ବନ୍ଦ ହୋଇଗଲା। ଆ ଆ ମାଲୋ, ମରିଗଲ, ମରିଗଲ! ଇଏ ସବୁ ମୋ ମା ପାଇଁ ହଉଛି। ଓହୋ ହୋ, ମୁଁ ତ ଏବେ ମାଡ଼ ଖାଇଲି, ଏବେ ମୋ ମାର ପାଳି। ଚକୁଳିଆ ପଣ୍ଡା ହାଣ୍ଡିକୁ ମୁଣ୍ଡାଇ ନେଇ ଘରକୁ ଆସିଲା, ଆଉ ଶିକାରେ ରଖିଦେଇ ଶୋଇଗଲା। କିଛି ସମୟ ପରେ ବୁଢୀ ଯେତେବେଳେ ହାଣ୍ଡି ଖୋଲେ ତ ହାଣ୍ଡି ଭିତରୁ ବିଧା, ଗୁଇଠା, ଚାପୁଡ଼ା, ଚୁମୁଟା ପୁରା ଲଦି ହେଇଗଲା। ଆଉ ତାପରେ ବୁଢୀ ମଧ୍ୟ ହାଣ୍ଡିର ମୁହଁକୁ ବନ୍ଦ କରିଦେଲା ଆଉ ଚୁପଚାପ ଶୋଇଗଲା। ସନ୍ଧ୍ୟା ହେଲା। ମା ପୁଅ ଦୁହେଁ ମିଶି ହାଣ୍ଡିକୁ ଘର ପଛପଟ ବାଡ଼ିରେ ରଖିଦେବେ ବୋଲି କହିଲେ। ପୁଅରେ, ଚାଲ ଏ ହାଣ୍ଡିକୁ ବାଡ଼ି ପଛପଟେ ରଖିଦବା, ଆଉ କାଲିଠାରୁ ପୂର୍ବ ଭଳି କାମ କରିବା ପାଇଁ ଯିବା। ମା ପୁଅ ହାଣ୍ଡି ରଖି ସାରିଲା ପରେ ଝରକା ଦେଇ ହାଣ୍ଡିକୁ ଦେଖୁଥାନ୍ତି। ଆଉ ସେଇଦିନ ରାତିରେ କିଛି ଚୋର ସେ ଗାଁକୁ ଚୋରି କରିବାକୁ ଆସିଥାନ୍ତି। ଚୋରି କରିସାରି ଚକୁଳିଆ ପଣ୍ଡାର ଘର ପଛପଟ ବାଡ଼ିରେ ଚୋରି ଜିନିଷ ଭାଗ କରୁଥିଲେ। ଏଥର ଯାହା ହେଲା ହେଲା, କିନ୍ତୁ ଆଗ ଥରକୁ ସବୁ କଳାକନା ବୁଲେଇ ଦବା। ଆଉ ଏତିକିରେ କଣ ମନ ବୁଝିବ? ହଉ, ଯାହା ତ ହେଲା ହେଲା, ଏବେ ବାଣ୍ଟି ବୁଣ୍ଟା କି ଆରମ୍ଭ କରିଦବା। ପୁଣି ସକାଳ ହେବା ପୂର୍ବରୁ ଏ ଗାଁ ଛାଡ଼ିକି ପଳେଇବା ବହୁତ ଦୂରକୁ। କିଛି ସମୟ ପରେ ସେମାନଙ୍କ ମଧ୍ୟରୁ ଜଣେ ଚୋରର ଆଖି ସେ ହାଣ୍ଡି ଉପରେ ପଡ଼ିଲା। ଭାଇମାନେ, ଦେଖିଲ ଦେଖିଲ, ସେଠି ଗୋଟେ ହାଣ୍ଡି ପଡ଼ିଛି ନା କଣ? ଚାଲ ଚାଲ ଚାଲ, ଦେଖିବା ସେଥିରେ କଣ ଅଛି। ହାଣ୍ଡି ଖୋଲିଲା ପରେ ଯୋଉ ମାଡ଼, ଚୋରମାନେ ଇଆଡ଼େ ସିଆଡ଼େ ଚାଲିଗଲେ। କିଏ କୋଉଠି ଅଛ, ବଞ୍ଚାଅ! ଇଏ ବାପୁ, ମରିଗଲି! ଆଲୋ ମା, ବଞ୍ଚାଅ, ମୁଁ ମରିଗଲି! କିଏ ବୋଧେ କୋଉଠି, ବଞ୍ଚାଅ, ମୁଁ ମରିଗଲି ଲୋ ବାପୁ! ଆଉ ସେପଟେ ମା ପୁଅ ଝରକା ଦେଇ ସବୁ ଦେଖୁଥାନ୍ତି। ଏ ବାପୁ, ଏ ମତେ ବଞ୍ଚାଅ ରେ, ଏ ମୁଁ ମରିଗଲି, ଏ ମାଲୋ! ଆଉ ଚୋରମାନେ ଚାଲିଗଲା ପରେ ମା ପୁଅ ଯାଇ ଚୋରମାନେ ଚୋରି କରିଥିବା ଜିନିଷକୁ ଘର ଭିତରକୁ ନେଇ ଆସିଲେ। ଆଉ ତାପରେ ମା ପୁଅଙ୍କର ଭାଗ୍ୟର ତାଲା ଫିଟିଗଲା, ସତେ ଯେମିତି ପଞ୍ଚମରେ ବୃହସ୍ପତି। ଆଉ ସେମାନେ କାମକୁ ଗଲେ ନାହିଁ, ବେଶ ଆରାମରେ ରହିଲେ।